କିନ୍ତୁ କଥା ହେଉଛି, ମୁଁ ରାଜସ୍ୱ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଦେଖିଲି ଯେ ବିଗତ 25 ବର୍ଷ କୁହନ୍ତୁ କିମ୍ବା ବିଗତ 25 ବର୍ଷ ପୂର୍ବ 25 ବର୍ଷ କୁହନ୍ତୁ, ରାଜସ୍ୱ ବିଭାଗର ସମସ୍ୟାର ସମାଧାନ କରିବା ପାଇଁ କେହି ଚେଷ୍ଟା କଲେ ନାହିଁ। ସମସ୍ୟା ବଢ଼ି ବଢ଼ି ଗଲା। ଏବେ ସେଟଲମେଣ୍ଟ କରାଗଲା ଓଡ଼ିଶାରେ। ସେ ସେଟଲମେଣ୍ଟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଅଧାରୁ ବନ୍ଦ କରିଦିଆଗଲା। ଲୋକେ ଆଗକୁ ଯାଇପାରିଲେ ନାହିଁ, ପଛକୁ ଫେରି ଆସିଲେ ନାହିଁ। ଏଠି ଆପଣଙ୍କର ଚକବନ୍ଦୀ, ଚକବନ୍ଦୀକୁ ହଠାତ୍ ବନ୍ଦ କରିଦିଆଗଲା। ଚକବନ୍ଦୀର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ୟା ତ ଆରମ୍ଭ କରିନଥାନ୍ତେ, ନହେଲେ ସମାପ୍ତ କରିଥାନ୍ତି। ଅଧା ପନ୍ଥରିଆ ଛାଡ଼ିକରି ଚକବନ୍ଦୀ ଅଫିସ୍ ବନ୍ଦ କରିଦେଲି। ଅଧା ପନ୍ଥରିଆ ସର୍ଭେ କରିକରି ସେଟଲମେଣ୍ଟ ଅଫିସ୍ ବନ୍ଦ କରିଦେଲି, ଯାହାର ଫଳରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ରୟତି ଜମି ସରକାରୀ ଖାତାକୁ ପଳେଇ ଯାଇଛି, ସରକାରୀ ଜମି ପ୍ରଭାବଶାଳୀ ବ୍ୟକ୍ତି ପାଖକୁ ପଳେଇ ଯାଉଛି। ୟାର ଚାରିଟା ଜିଲ୍ଲାରେ ବର୍ତ୍ତମାନ ହାଇଟେକ୍ ସର୍ଭେ ଚାଲିଛି। ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରି କରି ଅଳ୍ପ ସମୟ ଭିତରେ ଆମେ ସର୍ଭେ ସେଟଲମେଣ୍ଟ କରାଇବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ଆଜି ତହସିଲଦାରମାନଙ୍କ ସମ୍ମିଳନୀରେ ତହସିଲଦାର, sub collector, ADM, collector, RDC, revenue secretary, chief secretary ସମସ୍ତେ ବସିକରି ଆମେ ଆଜି ଆଲୋଚନା କରିଛୁ। ଏବଂ ଆଜି ଆମେ କେନ୍ଦ୍ର ସରକାରଙ୍କର ଆର୍ ଡି ଡିପାର୍ଟମେଣ୍ଟର ଯିଏ ଡିପାର୍ଟମେଣ୍ଟ ଅଫ୍ ଲ୍ୟାଣ୍ଡ ରେକର୍ଡ଼ ଗୋଟେ ସଂସ୍ଥା ଅଛି, ଯେଉଁ ସଂସ୍ଥା ସାରା ଭାରତବର୍ଷରେ ଲ୍ୟାଣ୍ଡ ରେକର୍ଡ଼କୁ ସଂଶୋଧନ କରିବାରେ ସହାୟତା କରିଥାଏ, ପଇସା ଦେଇଥାଏ, ସେମାନଙ୍କ ଠାରୁ ମଧ୍ୟ ଆଜି ଆମେ ପରାମର୍ଶ ଦେଇଛୁ। ଆକୁ କେନ୍ଦ୍ର ସରକାରଙ୍କର ଏକ୍ସପର୍ଟ ମାନେ ମଧ୍ୟ ଆସିବେ ଏବଂ କେଉଁ ଏଜେନ୍ସିକୁ ହାୟାର କଲେ ସଫଳ ଭାବରେ ଇଏ ହାଇଟେକ୍ ସର୍ଭେ ହେଇପାରିବ, କେଉଁ ଆପ୍କୁ ବ୍ୟବହାର କରିକରି ଏଇଟା ଆମେ କରିପାରିବୁ, ସେ ବାବଦରେ ଡିଟେଲ୍ ଆଲୋଚନା କରିବୁ। ମୋତେ ଲାଗୁଛି ଯେତିକି ଜମିଜମା ମାମଲା ଏପଟ ସେପଟ ହେଇଛି, ଆଉ ଥରେ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି, ହାଇ ରିଜଲ୍ୟୁସନ୍ କ୍ୟାମେରା ବ୍ୟବହାର କରିକରି, ଉତ୍ତମ ଡ୍ରୋନ୍ ବ୍ୟବହାର କରିକରି ଏକକାଳୀନ ଓଡ଼ିଶାର ସର୍ଭେ ସେଟଲମେଣ୍ଟ କାମକୁ ଆଉ ଥରେ କରିବା ପାଇଁ ଆମେ ଉଦ୍ୟମ ଏବଂ ପରୀକ୍ଷା କରୁଛୁ।